ନମସ୍କାର ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ ଦର୍ଶକ ବନ୍ଧୁ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ନମ୍ବର ୱାନ୍ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା ଘଟିଛି ଟ୍ରକ୍ ଉପରେ ଚଢ଼ିଗଲା ରେଳୱାଗନ୍ ଅଳ୍ପକେ ବଞ୍ଚିଲେ ଟ୍ରକ୍ ଡ୍ରାଇଭର ଏହି ଦୁର୍ଘଟଣାଟି ବନ୍ଦର ଭିତରେ ଥିବା ଆଇରନ୍ ପ୍ଲଟ୍ରେ କାଲି ସକାଳୁ ଘଟିଥିବା ସୂଚନା ମିଳିଛି ସୂଚନାଯୋଗ୍ୟ ଯେ ଟ୍ରକ୍ଟି ରେଳ ଲାଇନ୍ରେ ଯାଉଥିବା ସମୟରେ ପଛପଟୁ ରେଳୱାଗନ୍ ସିଧାସଳଖ ଧକ୍କା ଦେବା ସହିତ ଟ୍ରକର ପଛପଟେ ସମ୍ପୂର୍ଣ୍ଣ ଚଢ଼ିଯାଇଥିଲା ନମ୍ବର ଟୁ একত্রিশ জুলাই পর্যন্ত বিহার লকডাউন দেশের করোনা সংক্রমিত সংখ্যা দিনকু দিন বৃদ্ধি পাইবার লাগুছে গত ছ দিন ছিনে ছবিশ হাজারর অধিক করোনার সংক্রমিত দেখা যাই এই সময়ের সংক্রমণকে রোকের দেশের অনেক রাজ্যের পুঁড়ি লকডাউন লাগু করা এই সময়ের বিহার অর্থাৎ ষোলো জুলাই রু এক জুলাই পর্যন্ত লকডাউন লাগু করা নম্বর থ্রি চীন কু নিজ শক্তি দেখাইলা তাইওয়ান ଦକ୍ଷିଣ ଚୀନ୍ ସାଗରରେ ଚୀନ୍ ନିଜର ଆଧିପତ୍ୟ ବିସ୍ତାର କରି ଅନେକ ଦେଶଗୁଡ଼ିକୁ ବିପଦରେ ପକାଇବାକୁ ଉଦ୍ୟମ ଚଳାଇଛି ସେହିପରି ତାଇୱାନର କିଛି ଦ୍ୱୀପକୁ ନିଜର ବୋଲି ଦାବି କରୁଛି ଚୀନ୍ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି ଏହି ପରିପ୍ରେକ୍ଷୀରେ ଚୀନକୁ ନିଜର ଶକ୍ତି ଦେଖାଇଛି ତାଇୱାନ ଚୀନ୍ ବିରୋଧରେ ଏହି ଦେଶ ସମରାଭ୍ୟାସ କରିଛି ଦରକାର ପଡ଼ିଲେ ଚୀନ୍କୁ ଆମେ ମୁହଁ ତୋଡ଼ ଜବାବ ଦେବୁ ବୋଲି ତାଇୱାନର ରାଷ୍ଟ୍ରପତି ସାଇ ୟଙ୍ଗୱେନ୍ କହିଛନ୍ତି ନମ୍ବର ଫୋର୍ ଦେଶରେ ଚବିଶ ଘଣ୍ଟାରେ ବତିଶ ହଜାରରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି ଦେଶରେ ଆଜି ସବୁ ରେକର୍ଡ଼ ଭାଙ୍ଗିଛି କରୋନା ମହାମାରୀ ଗତ ଚବିଶ ଘଣ୍ଟା ମଧ୍ୟରେ ବତିଶ ହଜାର ଛଅଶହ ପଞ୍ଚାନବେଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଛଅଶହ ଛଅ ଜଣଙ୍କର ମୃତ୍ୟୁ ଘଟିଛି ବର୍ତ୍ତମାନ ଦେଶରେ ତିନିଲକ୍ଷ ଏକତିରିଶ ହଜାର ଶହେ ଛୟାଳିଶ ମାମଲା ସକ୍ରିୟ ରହିଛି ସେହିପରି ଛଅ ଲକ୍ଷ ବାର ହଜାର ଆଠଶହ ଚଉଦ ଜଣ ସୁସ୍ଥ ହୋଇ ଡିସଚାର୍ଜ ମଧ୍ୟ ହୋଇଛନ୍ତି ସେହିପରି ଚବିଶ ହଜାର ନଅଶହ ପନ୍ଦର ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୋଟ ନଅ ଲକ୍ଷ ଅଠଷଠି ହଜାର ଆଠଶହ ଚଉଦ ମାମଲା ଦେଖିବାକୁ ମିଳିଛି ନମ୍ବର ଫାଇଭ୍ କରୋନା ରୋଗୀଙ୍କ ମେଡ଼ିକାଲ ବିଲ୍ ଆସିଲା ଏକ କୋଟି ବାଉନ ଲକ୍ଷ କରୋନାରେ ସଂକ୍ରମିତ ହୋଇ ଲକ୍ଷ ଲକ୍ଷ ଲୋକ ଏବେ ଚିକିତ୍ସାଧୀନ ଅଛନ୍ତି ଏଥିପାଇଁ ସରକାରୀ ହସ୍ପିଟାଲରେ ଲୋକଙ୍କ ଭିଡ଼ ଜମୁଛି ମାତ୍ର ଦୁବାଇର ଏକ ପ୍ରାଇଭେଟ ହସ୍ପିଟାଲରେ ତେଲେଙ୍ଗାନାର ଜଣେ କରୋନା ପଜିଟିଭ୍ ବ୍ୟକ୍ତି ଚିକିତ୍ସିତ ହୋଇ ଭଲ ହୋଇଛନ୍ତି एपि तर मेडिकल खर्च बाबु आसिएको एक दशमिक पाँच दुई कोटि टा बल्को हस्पिटा छाड गरिसह हस्पिटाल, हस्पिटाल पक्षहरू उक्त व्यक्तिको फ्लैट टिकेटसह दस हजार टाइम घरको पठाइछ कारण यहाँ पक्ष दबा सम्भवपर नला एबई गल्फ वार्क प्रोटेक्सन सोसिटर अध्यक्ष गुन्देली नरसिमस गरि जो गुन्देली यो बेल विषयमा दुबई र भारतीय वाणिज्य दूतावास अधिक सोमनाथ रेड्डी ज ଏନେଇ ରାଷ୍ଟ୍ରଦୂତ ହରଜିତ୍ ସିଂ ହସ୍ପିଟାଲକୁ ଚିଠି ଲେଖି ଉକ୍ତ ଗରିବ ଲୋକର ବିଲ୍ ଛାଡ଼ କରିବାକୁ ଅନୁରୋଧ କରିଥିଲେ ଏହାପରେ ହସ୍ପିଟାଲ ପକ୍ଷରୁ ରାଜେଶଙ୍କ ପୁରା ବିଲ୍ ଛାଡ଼ କରାଯାଇଥିଲା ନମ୍ବର ସିକ୍ସ ବିଲରୁ ମିଳିଲା ନବଜାତ ଶିଶୁ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ହଟକେଶ୍ୱର ମହିଳା ମହାବିଦ୍ୟାଳୟ ପଛପଟୁ ଏକ ବିଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି ଖବର ଅନୁଯାୟୀ ଆଜି ଭୋର ସ୍ଥାନୀୟ ଅଞ୍ଚଳରେ ଲିଲି ନାୟକ ନାମକ ଜଣେ ମହିଳା ନିଜ ବିଲକୁ ଯାଉଥିଲେ ଏହି ସମୟରେ ଶିଶୁର କାନ୍ଦ ଶୁଣି ଆଖପାଖ ଖୋଜାଖୋଜି କରିଥିଲେ ପରେ ବିଲରୁ ଏକ ନବଜାତ ଶିଶୁକୁ ଦେଖି ତାଙ୍କ ସ୍ୱାମୀଙ୍କୁ ଖବର ଦେଇଥିଲେ ଏହାପରେ ସେମାନେ ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଶହେ ଦୁଇ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ନମ୍ବର ସେଭେନ୍ ପ୍ଲାଜମା ଦାନ କଲେ ମିଳିବ ପାଞ୍ଚ ହଜାର ପୁରସ୍କାର ପ୍ଲାଜ୍ମା ଦାନ କରୁଥିବା ଲୋକଙ୍କ ପାଇଁ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି ଯେଉଁ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯାଇ ପ୍ଲାଜମା ଥେରାପି ଚିକିତ୍ସା କରାଯିବ ତେବେ ପ୍ଲାଜ୍ମା ଦାନ କରୁଥିବା ବ୍ୟକ୍ତିଙ୍କୁ ପାଞ୍ଚ ହଜାର ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏନେଇ ରାଜ୍ୟ ଶିକ୍ଷା ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର କେ ସୁଧାକର ସୂଚନା ଦେଇଛନ୍ତି ନମ୍ବର ଏଇଟ୍ ଟିଭି ଦେଖିବାକୁ ମନା କଲେ ମା ବିଷ ପିଇଦେଲା ଝିଅ ପାଠ ପଢ଼ିଲାବେଳେ ଟିଭି ଦେଖିବା ପାଇଁ ଝିଅକୁ ଆକଟ କରିଥିଲେ ମାଆ ହେଲେ ମା'ର ସେହି ସ୍ନେହଭର ଆକଟକୁ ବୁଝିପାରିଲା ନାହିଁ ଝିଅ ମାଆ ଉପରେ ଅଭିମାନ କରି ବିଷ ପିଇ ଦେଲା ଝିଅ ଦୁନିଆକୁ ଠିକ୍ ଭାବରେ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଝିଦେଲା ଝିଅ ଏପରି ଏକ ହୃଦୟ ବିଦାରକ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଘଟିଛି ନମ୍ବର ନାଇନ୍ ରଣବୀର କାପୁରଙ୍କୁ କାମୁଡ଼ିଲା କୁକୁର ৰণবীৰ কাপুৰৰ পশুমান প্ৰত্যালয় লুচা ছপা নুহে তুকুৰ বিলাই অহা ফটো এনেকৈ সোচিয়ল মিডিয়াৰে ভাইৰাল হৈ থাকে তেৰ ৰণবীৰ কাপুৰকেই এইপৰি খবৰ আছিল ৰণবীৰ কাপুৰৰ কুকুৰ তুমি আক্ৰমণ কৰিছে এই কাৰণৰ তাৰ মুহেৰে কিছু ক্ষেত হৈ তেবেধাৰণ নুহে তেণু তুমি ডা্তৰখানা যাব পাৰিছে পোছা কুকুৰ কামুৰি হে এনেই সেই কোন নেব নে এনেই সেই ডাক্তৰকৈ नंबर टेन लकडाऊन पर प्रथम एपिसोड रे ये रिश्ता क्या कहलाता है कोरोना भरस बाहारा दिन छान फेस मास्क हैंड सानिटाजर हॅडग्लोभ्स चाहिदा ढेर बढ़ी बढि आवश्यक सामग्री व्यवहार करण्या सरकार कडा निर्देश बेले चर्चा देर्चारही स्टारप्लस प्रसारित धारावाहिक धारावाह रिश्ता क्या कहलाता है ଏଥିରେ ସମସ୍ତ କ୍ରିୟ ସଦସ୍ୟ କୋଭିଡ଼୍ ନାଇଣ୍ଟିନ୍ ନିୟମକୁ ମାନୁଥିବାର ଦେଖିବାକୁ ମିଳିଛନ୍ତି ସିରିଏଲ୍ର ତାରକାମାନେ ଫେସ୍ ମାସ୍କ ଓ ଅନ୍ୟାନ୍ୟ କୋଭିଡ଼ ନାଇଣ୍ଟିନ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ବ୍ୟବହାର କରୁଥିବାର ନଜର ଆସିଛନ୍ତି ସିରିଏଲ୍ର କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବାରେ ଲାଗିଛି ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର ଆଶା କରୁଛି ଆପଣମାନଙ୍କୁ ସୋମବାରଟି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ ଧନ୍ୟବାଦ